ପଙ୍କ କାଦୁଅରେ କେମିତି ଚଳୁଛ? କେମିତି ଚଳୁଛି? 6 ବର୍ଷ ଆଉ କଣ କରିବି? କେବେଠୁ ଏଠି ରହିଲାଣି? ଆମ ବହୁତ ବର୍ଷ ହେଇଗଲା। ଆଚ୍ଛା ଏମିତି କାଦୁଅରେ ବର୍ଷ ସାରା ଏମିତି ଯିବା ଆସିବା କରୁଛ? ଆମର ଜନ୍ମ ଥାନେ ଏଇଠି, ଆମ ପିଲା ଜନ୍ମ ଥାନେ ଏଇଠି, ତାଙ୍କର ବାହା ହେଇକି ତାଙ୍କ ପିଲା ପିଲା ସବୁ 30-40 ବର୍ଷ ହବ। ଆହୁରି ଅଧିକା ହେଇଯିବ ମୁଁ କହିଲି। ଆମର ମୋର ତ ଏଇଠି 60 ବର୍ଷ ଚାଲିଛି। ଆଚ୍ଛା ଆଉ ଏଠି ଯୋଉ ଏମଏଲଏ ଫେମଏଲଏ ମନ୍ତ୍ରୀ ଫନ୍ତ୍ରୀ ଆସୁଛନ୍ତି ସେମାନେ କିଛି କରୁନାହାନ୍ତି? ନା ଖାଲି ଭୋଟ ଝାଡା ଆସୁନି, କହୁଛନ୍ତି ହଁ ତମ ରାସ୍ତା ହବ, ତମ ଥଇଥାନ ହବ, ଦେଖିଲା ବେଳକୁ ଆଉ କିଛି ନାହିଁ, ପଳେଇ ଯାଉଛି ସେଥିରେ। ଆଚ୍ଛା ଭୋଟ ସରିଗଲେ ପଳେଇ ଯାଉଛି। ଆଉ ତ ଭିଡିଓ ଫିଡିଓକୁ ଆସନ୍ତି? ହଁ ଆସୁଛନ୍ତି, ଦେଖିକି ପଳେଇ ଯାଉଛି। ଆଚ୍ଛା କିଛି କରୁନାହାନ୍ତି? ନା। ଆଉ ପିଲାମାନଙ୍କ ଦେହ ଫେହ ଖରାପ ହେଲେ କେମିତି ଯାଉଛ ଡାକ୍ତରଖାନା? ଏମିତି ଚାଲି ଚାଲିକା ଚପଲ ବି ମାଡ଼ି ପାରିବନି? ନା ଚପଲ କେମିତି ମାଣି, ଲୁଗା ତ ଇଏ କରିକି ଯାଉଛି ନା, ଚପଲ ଆହୁରି ଖରାପ। ଠିକ ଅଛି ମାନେ ଆମେ ତ ଏତିକି ମାଡିକି ଆସିଲୁଣି, ଆମ ତ ଜନ୍ମରେ କାଦୁଅ ଦେଖୁନି, ଆମେ ଏତେ କାଦୁଅ ଜନ୍ମ ଥାନେ ଏଇଠି ଗାଁ ଭିତରେ ଏତିକି ଚାଲିଯିବେ ଅନୁଭବ କରିବେ କି ଅବସ୍ଥାରେ ଆମେ ପିଲା ଛୁଆ ନେଇକି ପିଲା ଛୁଆ ଗୋଟେ ଡାକ୍ତର ଯଦି ରାତିରେ ଗୋଟେ ଔଷଧ କଣ ହେଇଯିବ, ଡାକ୍ତର ବି ଗାଡି ବି ଆସିବ ନା, ସେ ନେଇଯିବା ପାଇଁ ପଡିବ ସେ ଛକରେ ଆମ୍ବୁଲାନ୍ସ ପାଖକୁ। ସେ ଯୋଉଠି ପିଚୁ ରୋଡ ଗାଡି ଆସିବେ କେମିତି? ଗାଡି କେମିତି ଆସିବ? ଆସୁନାହିଁ ତ ଗାଡି। ଏଠି ତ ଖସିକି ପଡୁଥିବେ ଏତେ ଇଏରେ। ତଳକୁ ଟିକେ ଦେଖିଲ କେତେ କାଦୁଅ ହେଇଛି, ଦେଖ ଚାଲୁଛନ୍ତି ଲୋକ।